ଗଡ଼ଜାତ ଖବର, ବିଶ୍ୱାସ ଆପଣଙ୍କର, ପ୍ରତିଶ୍ରୁତି ଆମର। ନମସ୍କାର ଶ୍ରୋତାଗଣ, ଆଜି ଆମେ ଗଡ଼ଜାତ ଖବରରେ ଏକ ବିଶେଷ ଉପସ୍ଥାପନା ନେଇ ଆସିଅଛୁ। ଗତକାଲି କେନ୍ଦ୍ର ସରକାରଙ୍କର ଯେଉଁ ମହିଳା ବିଲ୍ ଆଗତ ହୋଇଥିଲା, ତାହାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ସାଂସଦରେ ଉପସ୍ଥାପନ କରିଥିଲେ ଏବଂ ମେଜରିଟି ସାଂସଦ ଏହାକୁ ସମର୍ଥନ ଜଣାଇଛନ୍ତି ଏବଂ କିଛି ଦିନ ମଧ୍ୟରେ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ତେବେ ଏହା କାର୍ଯ୍ୟକାରୀ ହେଲେ ମହିଳାମାନେ ସେମାନଙ୍କର କ'ଣ ବିକାଶ ହେବ, ସେମାନେ କେତେ ଉନ୍ନତି ତାଙ୍କର କ'ଣ ହେବ, ସେମାନଙ୍କ ସାମାଜିକ ଉନ୍ନତି ହେଉ ବା ସେମାନଙ୍କର ରାଜନୈତିକ କ୍ଷେତ୍ରରେ ହେଉ, କିଭଳି ସେମାନଙ୍କର ବିକାଶ ହୋଇପାରିବ, ସେ ଦିଗରେ ଆମେ ସିଧାସଳଖ ମତାମତ ନେବା ପାଇଁ ପହଞ୍ଚିଛୁ ଢେଙ୍କାନାଳ ଖମାର ସାହିରେ। ଆମର ପୂର୍ବତନ ରାଜ୍ୟ ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ନିରଞ୍ଜନଳୀନ ମହାଳିକ, ଯିଏକି ବର୍ତ୍ତମାନ ରାଜ୍ୟ କାର୍ଯ୍ୟକାରିଣୀ କମିଟି, ବିଜେପିର କାର୍ଯ୍ୟକାରିଣୀ କମିଟିର କୋର୍ କମିଟି ସଦସ୍ୟ ଅଛନ୍ତି, ତାଙ୍କଠାରୁ ସିଧାସଳଖ ତାଙ୍କର ମତାମତ ନେବା। ମ୍ୟାଡ଼ାମ୍, ଆମର ଗଡ଼ଜାତ ଖବରକୁ ସ୍ୱାଗତ କରୁଛି। କ'ଣ କହିବା, ଯେଉଁ ପ୍ରକାର ମହିଳା ବିଲ୍ ଆଗତ ହେଲା ଏବଂ ଏହାକୁ ପାସ୍ କରାଗଲା, ଏହାଦ୍ୱାରା ଆପଣମାନଙ୍କର ଏବଂ ମହିଳାମାନଙ୍କର କ'ଣ ବିଶେଷ ଉନ୍ନତି ହେବ ଏବଂ କ'ଣ ବିକାଶ ହେବ? ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ମହିଳା ବିଲ୍ କେନ୍ଦ୍ରରେ ମୋଦି ସରକାର ଗଣେଶ ପୂଜା ଦିନ ନୂତନ ସଂସଦ ଭବନରେ ପୂଜା ପାଠ କରିକି ପ୍ରଥମ ନୂତନ ସଂସଦ ଭବନରେ ମହିଳା ବିଲ୍କୁ ପ୍ରଥମ କରି ଆଗତ କଲେ ଏବଂ ଭୋଟିଂ ମାଧ୍ୟମରେ ସମସ୍ତ ସାଂସଦ, କେବଳ ଦୁଇ ଜଣଙ୍କୁ ଛାଡ଼ିକି ସମସ୍ତ ସାଂସଦମାନେ ଏହାକୁ ସମର୍ଥନ କଲେ। ଏହା ସାରା ଦେଶରେ ମହିଳାମାନଙ୍କ ପାଇଁ ଗୋଟେ ଖୁସିର ଲହରୀ ଆଣିଦେଇଛି। ମହିଳାମାନଙ୍କର ଗର୍ବ ଗୌରବର କଥା। ଏଥିରେ ଏହାଦ୍ୱାରା, ମହିଳା ବିଲ୍ ଆଗତ ଦ୍ୱାରା ମହିଳାମାନଙ୍କର ଅର୍ଥନୀତି ଏବଂ ସାମାଜିକ କ୍ଷେତ୍ରରେ ନିଶ୍ଚିତ ଭାବରେ ଅଭିବୃଦ୍ଧି ଘଟିବ। ମହିଳାମାନେ ତାଙ୍କର ନିଜସ୍ୱ ମତ ଉପସ୍ଥାପନା କରିପାରିବେ ଏବଂ ନିଜେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିବେ। ଦେଖନ୍ତୁ, 2014 ମସିହାରୁ ମୋଦି ସରକାର ଯେତେବେଳେ ପ୍ରଥମ କରି ସରକାରକୁ ଆସିଲେ କେନ୍ଦ୍ରରେ, ସେବେଠାରୁ ସିଏ ମହିଳାଙ୍କ ପାଇଁ ହିଁ ଚିନ୍ତା କରିଛନ୍ତି। ଆପଣଙ୍କର ଉଜ୍ଜ୍ୱଳା ମାଧ୍ୟମରେ ହେଉ, ଗ୍ୟାସ୍ ଯୋଗେଇକି ମାଗଣାରେ ମା ଆଖିରୁ ଲୁହ ପୋଛିଛନ୍ତି। ଆପଣଙ୍କର ଛୋଟିଆ କଥାଟେ ମଧ୍ୟ ହେଉ, ସମସ୍ତେ କହୁଥିବେ ଯେ ସ୍ୱଚ୍ଛ ଭାରତ ମାଧ୍ୟମରେ ପାଇଖାନା ଗୋଟେ ଯୋଜନା, ଏଇଟା ଗୋଟେକୁ ଇସ୍ୟୁ କରୁଛନ୍ତି ଭାରତୀୟ ଜନତା ପାର୍ଟି, କିନ୍ତୁ ଏଇଟା ନୁହଁ। ଏଇଟା ଗୋଟେ ମହିଳାର ଗୋଟେ ସ୍ୱାଭିମାନର କଥା। ଗୋଟେ ମହିଳା ଯେତେବେଳେ ସକାଳୁ ସକାଳ ଅନ୍ଧାର ରାତିରେ ଯାଉଥିଲା ବାହାରକୁ ତାର ଶୌଚକର୍ମ ସାରିବା ପାଇଁ ଏବଂ ଦିନ ତମାମ ସିଏ ଅପେକ୍ଷା କରି ରହୁଥିଲା କେତେବେଳେ ସନ୍ଧ୍ୟା ଆସିବ, ସନ୍ଧ୍ୟା ସମୟରେ ସେ ଯିବ। ତାର ଦିନବେଳେ ସେ ଯାଇପାରିବନି, ଯେହେତୁ ଲୋକବାକ ଚାଲ ମାନେ ଥିବେ, ଚଳପ୍ରଚଳ କରୁଥିବେ ଏବଂ ତାକୁ ଲଜ୍ଜା ଇଏ ହେଉଥିବ। ସିଏ ସନ୍ଧ୍ୟା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରୁଥିଲା। ତ ଏଇ ମାଧ୍ୟମରେ ମହିଳାଙ୍କର ଏ କଥାକୁ ଧ୍ୟାନ କରି, ଛୋଟିଆ ବିଷୟ ହେଲେ ମଧ୍ୟ ମହିଳାଙ୍କ କଥାକୁ ଧ୍ୟାନ ଦେଖି ମୋଦି ସ୍ୱଚ୍ଛ ଭାରତ ମାଧ୍ୟମରେ ପାଇଖାନା ମଧ୍ୟ ଦେଲେ। ଏମିତି ଆହୁରି ଅନେକ ମହିଳାଙ୍କ କଥା ସବୁବେଳେ ମୋଦି ସରକାର ଚିନ୍ତା କରି ଆସିଛନ୍ତି ଏବଂ ମହିଳାଙ୍କୁ ଅଗ୍ରାଧିକାର ଦେଇ ଏ ବିଲ୍ ମଧ୍ୟ କେବେଠୁ ଆଣିବେ ବୋଲି ପ୍ରଥମ ଥର କରି ଏ ବିଲ୍କୁ ଆଣିଛନ୍ତି। ଏବଂ ଏଇଟା ସତ କଥା, 2029ରେ ଲାଗୁ ହେବ, କିନ୍ତୁ ଏବେ ଏହାକୁ ମଧ୍ୟ ନିଶ୍ଚିତ ଭାବରେ ମହିଳାଙ୍କୁ ସମ୍ମାନର ପ୍ରଶ୍ନ ଦେଇ ସମ୍ମାନର ସହିତ ତାଙ୍କୁ ସ୍ଥାନ ଦେବେ ବୋଲି ମହିଳାମାନେ ଆମେ ଆଶାବାଦୀ ଅଛୁ। ନିଶ୍ଚିତ ରୂପେ ଯାହା କହିଲେ କି ମହିଳାମାନଙ୍କ ପାଇଁ ମୋଦି ସରକାର ଯେଉଁ ପ୍ରକାର ପ୍ରଚେଷ୍ଟା କରିଛନ୍ତି, ଏହାକୁ ସାଧୁବାଦ ଜଣାଇଛନ୍ତି। ତେବେ ଆମେ କହିପାରିବା କି ବର୍ତ୍ତମାନ ଆମ ରାଜ୍ୟରେ ମହିଳାମାନଙ୍କୁ ନବୀନ ସରକାର ମଧ୍ୟ ଅଗ୍ରାଧିକାର ଦେଉଛନ୍ତି ବୋଲି ଏକ ପ୍ରକାର ସେମାନେ ଡିଣ୍ଡିମ ପିଟୁଛନ୍ତି ଏବଂ ଆଜିକା ଦିନରେ ବାଚସ୍ପତି ମଧ୍ୟ, ପ୍ରଥମ ବାଚସ୍ପତି ଓଡ଼ିଶାରେ ଜଣେ ମହିଳା ଅଛନ୍ତି, ପ୍ରମିଳା ମଲ୍ଲିକ। ତ ତାକୁ ନେଇକରି କ'ଣ ରହିଛି ମ୍ୟାଡ଼ାମଙ୍କର ପ୍ରତିକ୍ରିୟା, ତାଙ୍କଠୁ ବୁଝିନେବା। ମ୍ୟାଡ଼ାମ, କ'ଣ କହିବା, ଆଜି ଯେଉଁ ବାଚସ୍ପତି ହେଲେ ପ୍ରମିଳା ମଲ୍ଲିକ, ସେ ବି ଜଣେ ମହିଳା, ତେବେ କ'ଣ କହିବା କି ଆମର ନବୀନ ବାବୁ ଆଗୁଆ ବିଲ୍ଟାକୁ ଏଠି ଲାଗୁ କରିଦେଲେ? ନାଇଁ, ନିହାତି ଭାବରେ ତ ଏଇଟା ଗୋଟେ ହାସ୍ୟାସ୍ପଦ କଥା। କାଲି ସଂସଦରେ ଭୋଟିଂ ମାଧ୍ୟମରେ ମହିଳା ବିଲ୍କୁ ସମସ୍ତେ ସମର୍ଥନ କଲା ପରେ ସଙ୍ଗେ ସଙ୍ଗେ ରାଜ୍ୟରେ ନବୀନ ସରକାର ତାଙ୍କର ବାଚସ୍ପତି, ମହିଳା ବାଚସ୍ପତିଙ୍କୁ ଘୋଷଣା କରିଛନ୍ତି। ସେ ମହିଳା ବାଚସ୍ପତି ଯେ କେତେ ସ୍ୱଚ୍ଛ, କେତେ ନିର୍ମଳ, ସେଟା ସମସ୍ତ ଓଡ଼ିଶାବାସୀ ଜାଣିଛନ୍ତି। ଆପଣ ଦେଖନ୍ତୁ, କେନ୍ଦ୍ରରେ ମୋଦି ସରକାର ଜଣେ ସ୍ୱଚ୍ଛ ଭାବମୂର୍ତ୍ତିର ମହିଳାଙ୍କୁ ରାଷ୍ଟ୍ରପତି ଭାବରେ, ଆମର ରାଷ୍ଟ୍ରର ମୁଖ୍ୟ ଭାବରେ ତାଙ୍କୁ ଅବସ୍ଥାପିତ କରିଛନ୍ତି। ତାଙ୍କ ତୁଳନାରେ ଏଇ ଯେଉଁ ବାଚସ୍ପତି ରାଜ୍ୟରେ ଦେଇଛନ୍ତି, ମହିଳା ବାଚସ୍ପତି ଦେଇଛନ୍ତି, ଆକାଶ ପାତାଳ ଫରକ ଅଛି। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ଏସ୍ ଏଚ୍ ଜି ଗ୍ରୁପ୍ମାନଙ୍କୁ, ଏସ୍ ଏଚ୍ ଜି ଗ୍ରୁପ୍ମାନଙ୍କୁ ଯେଉଁ 5 ଲକ୍ଷ ଟଙ୍କା ମାଗଣାରେ ଦେବେ ବୋଲି କହିକି କିଭଳି ତାଙ୍କଠୁ ସୁଧ ଲୁଟୁଛନ୍ତି, ସେଟା ମଧ୍ୟ ସବୁ ଏସ୍ଏଚ୍ଜି ଗ୍ରୁପ୍ ମାନେ ଜାଣିଲେଣି ଏବଂ ୟାର ସ୍ୱର ମଧ୍ୟ ଆଗାମୀ ଦିନରେ ଉତ୍ତୋଳନ କରିବା ପାଇଁ ସେମାନେ ରେଡ଼ି ହେଇଗଲେଣି। ଆଉ ସବୁଦିନ ମାନେ ରାତି ପାହିଲେ ଆପଣ ଖବରକାଗଜ ଦେଖନ୍ତୁ, ଟିଭି ନ୍ୟୁଜ୍ରେ ଦେଖନ୍ତୁ, ମହିଳାମାନେ କିଭଳି ରାଜ୍ୟରେ ଅତ୍ୟାଚାରିତ, ନିଷ୍ପେଷିତ ହେଇକି ଅଛନ୍ତି। ତାଙ୍କର ନେତା ମନ୍ତ୍ରୀ ସେଥିରେ ମଧ୍ୟ ଇନଭଲ୍ଭ ଅଛନ୍ତି। ସେଇ ଯେଉଁ ନେତା ମନ୍ତ୍ରୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ନବୀନ ସରକାର ଅଗ୍ରାଧିକାର ଦେଇକି ତାଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଛନ୍ତି। ଏଇଟା ରାଜ୍ୟବାସୀ ଧୀରେ ଧୀରେ ଜାଣିଲେଣି। ଆଗାମୀ ଦିନରେ ଏଇ ମହିଳାମାନେ ହିଁ ତାଙ୍କୁ ଗାଦିଚ୍ୟୁତ କରିବେ। ଆଉ ଗୋଟେ କଥା ଦେଖନ୍ତୁ, ଆମର ଯେଉଁ କାଲିର ସଂସଦ ଭବନରେ ଉପସ୍ଥାପିତ ମଧ୍ୟ କରିଥିଲେ, 2000 ଭୋଟ ଗଣନା ଅନୁସାରେ ମହିଳାଙ୍କ ଭୋଟ ଦେବାର ହାର ବଢ଼ି ବଢ଼ି ଚାଲିଛି। 2014 ମସିହାରେ ମହିଳା ଭୋଟର ଯେତେ ଥିଲେ, 2019ରେ ମହିଳା ଭୋଟର ତାଠୁ ଅଧିକ ବୃଦ୍ଧି ପାଇଛନ୍ତି। ଏଇଟା ମଧ୍ୟ ମହିଳାମାନଙ୍କର ମାନେ ତାଙ୍କର ସ୍ୱାଭିମାନର କଥା। ମହିଳାମାନେ ତାଙ୍କର ନିଜସ୍ୱ ସ୍ୱାଧୀନ ମତ ପୋଷଣ କରି ଭୋଟ ଦେଉଛନ୍ତି। ଯେହେତୁ ମୋଦି ସରକାର ଭଲ କାମ, ମହିଳାଙ୍କ ପାଇଁ ସ୍ପେସିଆଲି ଭଲ କାମ କରି ଆସିଛନ୍ତି, ଏଇଟା ନିଶ୍ଚିତ ଭାବେ ମହିଳାମାନଙ୍କ ପାଇଁ ଗୋଟେ ଖୁସିର କଥା ଏବଂ ଖୁସି ଖବର। ତେବେ ଆପଣ ବର୍ତ୍ତମାନ କହିଲେ ଯେ ଏଠି ରାଜ୍ୟରେ ମହିଳା ଯେଉଁ ଏସ୍ଏଚ୍ଜି ଗ୍ରୁପ୍ମାନଙ୍କୁ ଲୋନ୍ ଦେବା ନାଁରେ ରାଜ୍ୟ ସରକାର ଠକୁଛନ୍ତି, ଇଏ କରୁଛନ୍ତି। କିନ୍ତୁ ଦେଖାଯାଉଛି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କ ସଭାରେ ବହୁତ ସଂଖ୍ୟାରେ ମହିଳାମାନେ ଯୋଗ ଦେଉଛନ୍ତି। ତେବେ ନିଶ୍ଚିତ ରୂପେ ଆମେ କହିପାରିବା ମହିଳାମାନଙ୍କ ସମର୍ଥନ ରହିଛି? ନା ନା, ମହିଳାମାନଙ୍କ ସମର୍ଥନ ଯେ ବ୍ୟକ୍ତିଗତ ସଚିବ ତାଙ୍କର ଯେଉଁ ମିଟିଂରେ ଆସୁଛନ୍ତି ସେଟା ନୁହେଁ। ତାଙ୍କୁ ବୁହା ହେଇକି ଅଣାଯାଉଛି, ସେମାନେ ବୁହା ହେଇକି ଆସୁଛନ୍ତି। କିନ୍ତୁ ତା ପରର ଅବସ୍ଥା ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଆମେ ମଧ୍ୟ ଦେଖିବାକୁ ପାଉଛୁ, ସମସ୍ତେ ଜନସାଧାରଣ ମଧ୍ୟ ଦେଖୁଛନ୍ତି କିଭଳି ମାନେ ମହିଳାମାନଙ୍କୁ କିଭଳି ସେ ମିଟିଂ ସ୍ଥାନରେ କିଭଳି ଅତ୍ୟାଚାରିତ କରୁଛନ୍ତି। ଦୂର ଦୂରାନ୍ତରୁ ମହିଳାମାନଙ୍କୁ ଆଣିକି ବସିବାକୁ ସ୍ଥାନ ନାହିଁ, ପାଣି ଖରାରେ ଆସିକି ଠିଆ ହେଇକି ପାଣି ଟୋପେ ତାଙ୍କୁ ପିଇବାକୁ ମଧ୍ୟ ନାହିଁ, କିଭଳି ଭାବରେ ତାଙ୍କୁ ସେଠି ନିର୍ଯାତନା ଦିଆହେଉଛି। ତ ମହିଳାମାନେ ତାଙ୍କୁ ଗୋଟେ କ'ଣ ଆଶା ମାନେ ବାଧ୍ୟବାଧକତାରେ ଆସୁଛନ୍ତି। ବାଧ୍ୟବାଧକତାରେ ଆସୁଛନ୍ତି, ସେଟା ସତ। ତାଙ୍କୁ ଗୋଟେ କ'ଣ ଆଶା, ମାନେ ମିଛ ପ୍ରତିଶ୍ରୁତି ଦେଇକି ମାନେ ତାଙ୍କ ମିଟିଂକୁ ଆଣୁଛନ୍ତି। ଆଣିଲା ପରେ ସେ ଯେତେବେଳେ ମିଟିଂ ସ୍ଥଳକୁ ଆସିକି ସତ କଥାଟା ଜାଣୁଛନ୍ତି, ତାଙ୍କର ମିଟିଂ ସରିଲା ପରେ ତାଙ୍କର କ୍ଷୋଭଟା ସିଏ ସେଇଠି ପ୍ରକାଶ କରୁଛନ୍ତି। ଏଇଟା ସମସ୍ତେ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ମଧ୍ୟ ଆମେମାନେ ଦେଖୁଛୁ, ଜନସାଧାରଣ ସମସ୍ତେ ଦେଖୁଛନ୍ତି। ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କର ମତାମତ ଆପଣ ଯାହା ରଖିଲେ। ଆମେ ଏଇ ସଂକ୍ରାନ୍ତରେ ଜଣେ ବରିଷ୍ଠ ନାଗରିକଙ୍କ ଠାରୁ ମଧ୍ୟ ନେବା, ଢେଙ୍କାନାଳର ବାବୁଚାନ୍ଦ ମହାଲିକ ଭାଇଙ୍କ ଠାରୁ ମତାମତ ନେବା ଯେ ଏଇ ମହିଳା ବିଲ୍କୁ ସେ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଏବଂ ଏହାଦ୍ୱାରା କ'ଣ ଲାଭ ହେବ। ସ୍ୱାଗତ କରୁଛି ଗଡ଼ଜାତ ଖବରକୁ। କ'ଣ କହିବା, ଆପଣ କ'ଣ ମତ ଦେବେ? ଶୁଣନ୍ତୁ, କଥା ହେଉଛି ମା ନାହିଁ ଯାହାର, ସାହା ନାହିଁ ତାହାର। ଗୋଟେ ସମାଜରେ ଯେକୌଣସି ଲୋକ ଜଣେ ସାମାଜିକ ପ୍ରାଣୀ ଭାବେ ନିଜର ଯେତେବେଳେ ପରିଚୟ ଦିଏ, ସେତେବେଳେ ମାତୃତ୍ୱକୁ ସ୍ୱୀକାର କରେ ଏବଂ ଦେଖେ ମାଆଟାକୁ ଅଧିକ ସମ୍ମାନ ଦିଏ। ଆମେ ଦେଖିଛୁ ଆମ ମାଆ ମାନେ ବୁଢ଼ୀ, ଯେତେ ବୁଢ଼ୀ ହେଇଗଲେଣି, ସେମାନେ ଆମ ଘର ଯେଉଁ ଛୋଟିଆ ଘରଟି ହେଉ, ସେ କେତେ ସୁନ୍ଦର ଭାବରେ ତାକୁ ଚଳାଇ ପାରୁଥିଲେ। ସାଧାରଣରେ ଭାବନା ଗୋଟେ ଥାଏ ଯେ ଏଇଟା ହେଉଛି ପୁରୁଷ ପ୍ରାଧାନ୍ୟ ସମାଜ, ତେଣୁ ପୁରୁଷଙ୍କର ଅଗ୍ରାଧିକାର ଏବେ ରହିବା ଉଚିତ। କିନ୍ତୁ ମୁଁ ଭାବେ, ବ୍ୟକ୍ତିଗତ ଭାବେ ମୁଁ ଭାବେ, ଯେଉଁଠି ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ ଆଉ ମହିଳାଙ୍କୁ ସମ୍ମାନ ଦିଆଯିବ, ଯେମିତି ସେ ଘରଟାରେ ଦେଖନ୍ତୁ ଆମର ଅର୍ଥ ବିଭାଗ ଅଛି, ବହିର୍ ବିଭାଗ ଅଛି, ସାମାଜିକ ବିଭାଗ ଅଛି, ସବୁ ଯେମିତି ବିଭାଗ ଅଛି, ଦେଶଟା ମଧ୍ୟ ସେଇଭଳିଆ। ଦେଶରେ ଯାହା ଚାଲିଛି ଘରେ ସେଇଆ ଚାଲିଛି, ଯେ ମହିଳାଟା ଦେଶଟା ସେଇ ଅନୁସାରେ ଘରଟାକୁ ଚଳେଇ ପାରୁଛି। ତେଣୁ ଏ କଥାଟା ଯେତେବେଳେ ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାବିଛନ୍ତି ଯେ ମହିଳାଟା ଚୁଲେଇ ପାରିବ, ସେତେବେଳେ ସିଏ ମହିଳାଙ୍କୁ ସମ୍ମାନ ଦେଇଛନ୍ତି। ତେଣୁ ମୁଁ ଭାବୁଛି ଏହାଦ୍ୱାରା ମହିଳାଙ୍କୁ ଗୋଟେ ସମ୍ମାନ ମିଳିଛି, ମହିଳାଙ୍କର ଅଗ୍ରାଧିକାର ଦିଆହେଇଛି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟି ଏହାକୁ ଗୁରୁତ୍ୱର ସହିତ ବିଚାର କରିଛି। ଆଉ ସେଇ ଦୃଷ୍ଟିକୋଣରୁ ମହିଳାମାନେ ସ୍ୱାଭାବିକ ଖୁସି ରହିବେ, ଆଉ ତାଙ୍କ ସାଙ୍ଗରେ ଆମେମାନେ ମଧ୍ୟ ଖୁସି ହେବୁ, କାରଣ ମହିଳାମାନେ ଆମ ଘର ଚଳାଉଛନ୍ତି, ସେ ବି ଚଳେଇ ପାରିବେ, ଅସୁବିଧା କେଉଁଠି ହେଉଛି? ତେବେ ବର୍ତ୍ତମାନ ଯେଉଁ ବାଚସ୍ପତି ହେଲେ, ମହିଳା ବାଚସ୍ପତି ହେଲେ ଓଡ଼ିଶାରେ, ଏହାକୁ ନେଇ କ'ଣ କହିବେ? ଶୁଣନ୍ତୁ, ଇଏ ତ ତୁଳନାତ୍ମକ ଚିତ୍ର ଗୋଟିଏ। ମହିଳା ବାଚସ୍ପତି କଥା ହେବା, ଯେତେବେଳେ ଭାରତ ସରକାର ଯେତେବେଳେ ଯେକୌଣସି ସ୍କିମ୍ ଆରମ୍ଭ କରନ୍ତି, ତାକୁ ନୂଆ ରୂପ ଦେଇକିରି, ନୂଆ ନାଁ ଦେଇକିରି, ବେଳେବେଳେ ଭାରତ ସରକାରଙ୍କର ସ୍କିମ୍କୁ ମଧ୍ୟ ଘୋଡ଼େଇକିରି, ତା ଲୋଗୋ ଘୋଡ଼େଇକି ନୂଆ ଲୋଗୋ ଦେଇକିରି ଏଇ ଯେଉଁ ପ୍ରଚାର କରିବା ରାଜ୍ୟ ସରକାରଙ୍କ ଗୋଟେ ଅଭ୍ୟାସ ଅଛି। ତେଣୁ ଇଏ ମଧ୍ୟ ସେଭଳିଆ ଗୋଟେ ପ୍ରଚାର ସର୍ବସ୍ୱ କାର୍ଯ୍ୟକ୍ରମ ଯେ ସିଏ ଆରମ୍ଭ କଲେ, ତେଣୁ ଆମେ ଗୋଟେ କରିଦେବା। ଆମେ ଆଗରୁ ମହିଳା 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 କହୁଥିଲୁ, ତାଙ୍କର ମଧ୍ୟ ବାହା ବାହା ନେଉଛନ୍ତି। କଂଗ୍ରେସ ବି କହୁଛି ଯେ ଏ ବିଲ୍ ଆମର। ତେଣୁ ଇଏ ବି କହିବେ ଯେ ଏ ବିଲ୍ ମଧ୍ୟ ଆମର, ତେଣୁକରି ଆମେ ପ୍ରାଧାନ୍ୟ ଦେଉଛୁ। ତେଣୁ ପ୍ରାଧାନ୍ୟ କେତେ ଦେଉଛୁ? ଯେଉଁ ଭଳିଆ ଦୁଷ୍କର୍ମ, ଯେଉଁ ଭଳିଆ ଅତ୍ୟାଚାର, ଯେଉଁ ଭଳିଆ ମାନେ ମର୍ଡ଼ର ସବୁ ହେଇଛି ଏ ରାଜ୍ୟରେ, ସେଥିରେ କେତେ ସମ୍ମାନ ସେ ଦେଉଛନ୍ତି ମହିଳାଙ୍କୁ ଆମେ ଜାଣୁଛୁ। କେଉଁ ମାନେ ଜିଲ୍ଲା ପରିଷଦର ସଭ୍ୟା, କେଉଁ ପ୍ରେସିଡେଣ୍ଟ ତାଙ୍କୁ ଫୋନ୍ କଲ୍ କଲେଣି କାହାକୁ ଯେ ପ୍ରେମ ନିବେଦନ କଲେଣି। ତେଣୁ ବହୁତ କଥା ହେଉଛି ଆଜ୍ଞା ଦଳରେ। ତେଣୁ ଏଠି ମା ଭଉଣୀର ସମ୍ମାନ କଥା ଯେଉଁ କୁହାଯାଉଛି, ସମ୍ମାନ ନାହିଁ। ଆଉ ମୋଦି ସରକାର ରିଅଲିଷ୍ଟିକ୍ ୱେରେ ମହିଳାମାନଙ୍କୁ ସମ୍ମାନ ଦେବାକୁ ଚାହୁଁଛନ୍ତି ଏବଂ ଏହା ଦେଖିଲୁ। ପୁଣି ସେ ଦେଖିଲୁ କ'ଣ ନା ନୂତନ ଭବନରେ, ନୂତନ ଯେଉଁ ଗଣତନ୍ତ୍ରର ମନ୍ଦିର କୁହାଯାଉଛି ଯେ ସଂସଦ ଭବନ, ସେଇ ସଂସଦ ଭବନରେ ପ୍ରଥମ ବିଲ୍ ମହିଳାଙ୍କ ପାଇଁ ଆଣିଲେ। ୟାଠୁ ଆଉ ଗୌରବର କଥା କ'ଣ ଅଛି? ଏଟା ମୁଁ କେବଳ ଆନାଲିସିସ୍ କରୁନି, ସାରା ଓଡ଼ିଶା ଆନାଲିସିସ୍ କରୁଛି। ସାରା ଓଡ଼ିଶା ବି କରୁନି, ମୁଁ ତ ଦୃଢ଼ ସ୍ୱରରେ କହିବି, ତାଙ୍କ ଦଳରେ ଥିବା ସମସ୍ତ ନେତା ମନ୍ତ୍ରୀ ବୃନ୍ଦ ମଧ୍ୟ ଆନାଲିସିସ୍ କରୁଥିବେ, କିନ୍ତୁ ସେ ମଧ୍ୟ ଅସହାୟ। କାରଣ ଏମିତି ଶାସନ ଚାଲିଛି, ଗୋଟେ ସଚିବ ଶାସନ ବର୍ତ୍ତମାନ ଚାଲିଛି ସାରା ଭାରତବର୍ଷରେ। ଆମେ ଆଗରୁ କହିଥିଲୁ ସେ କଥା। ତେଣୁ ତାଙ୍କର ବଳରେ ବଳିଆନ ହେଇକିରି ଆଉ ଏସବୁ କାମ ଚାଲିଛି। କିଛି ମଧ୍ୟ ଭୟରେ ମଧ୍ୟ ସେ କଥା କରୁଛନ୍ତି ଯେ ସମସ୍ତେ ସମର୍ଥନ କରିବାକୁ ବାଧ୍ୟ ହେବେ। ସେମାନେ ଷ୍ଟେଜ୍ ଉପରେ ଗୋଟେ କଥା, ଷ୍ଟେଜ୍ ତଳେ ଗୋଟେ କଥା। ଷ୍ଟେଜ୍ ଉପରେ ଯେତେବେଳେ ପରସ୍ପର ସେ ପ୍ରଶଂସା କରୁଛନ୍ତି, ଷ୍ଟେଜ୍ ତଳେ ମଧ୍ୟ କହୁଛନ୍ତି ଏ ଦୁର୍ନୀତି ହେଇଛି ବୋଲି। ଆମକୁ ତ କହୁଛନ୍ତି ତାଙ୍କର ଦଳୀୟ କାର୍ଯ୍ୟକର୍ତ୍ତା, ତାଙ୍କର ଦଳୀୟ କର୍ମୀମାନେ ମଧ୍ୟ କହୁଛନ୍ତି ନା ନାଇଁ, ଇଏ ବହୁତ ଦୁର୍ନୀତି ହେଉଛି। କିନ୍ତୁ କରିବେ କ'ଣ? ତାଙ୍କର ବି ଦରକାର, କ୍ଷମତା ଦରକାର, ପାୱାର ଦରକାର, ଅର୍ଥ ଦରକାର, ସମସ୍ତ ଦରକାର। ସମସ୍ତଙ୍କ ସ୍ୱରକୁ ପ୍ରଶମିତ କରିଦିଆହେଇଛି। ତେଣୁ ଏ ସମୟ ବେଶୀ ଦିନ ନୁହଁ, ଏ ସମୟ ନିଶ୍ଚିତ ବଦଳିବ ଏବଂ ଲୋକମାନେ ସଚେତନ ହେଇଛନ୍ତି। ଲୋକମାନେ ନିଶ୍ଚିତ ତାର ଜବାବ ଦେବେ ଆଉ ସେଇ ଭୋଟିଂ ମାଧ୍ୟମରେ ହିଁ ଦେବେ। ଧନ୍ୟବାଦ ବାବୁଚାନ୍ଦ ମହାଲିକ ଏବଂ ମ୍ୟାଡ଼ାମ୍। ଆପଣମାନଙ୍କର ଯେଉଁ ମତାମତ ରହିଲା ମହିଳା ବିଲ୍ ଉପରେ, ନିଶ୍ଚିତ ରୂପେ ଏହା ଆଗାମୀ ଦିନରେ ଯେତେବେଳେ କାର୍ଯ୍ୟକାରୀ ହେବ, ମହିଳାମାନଙ୍କର ନିଶ୍ଚିତ ରୂପେ ବିକାଶ ହେବ ଏବଂ ଉନ୍ନତି ହେବ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, ଗଡ଼ଜାତ ଖବର। ଗଡ଼ଜାତ ଖବର, ବିଶ୍ୱାସ ଆପଣଙ୍କର, ପ୍ରତିଶ୍ରୁତି ଆମର।